ହ୍ୟାଲୋ ଏଭ୍ରିୱାନ୍, ସକାଳୁ ଉଠି ଦେଖିଲା ବେଳକୁ ବର୍ଷା ହେଉଛି। ଏବେ ପିମ୍ପୁଡ଼ିମାନେ ଏମିତି ହେଉଛନ୍ତି ଯେ ଡ୍ରେସ୍କୁ ବି ଛାଡ଼ୁନାହାନ୍ତି। ଯାହା ଖାଇଲ ଖାଇଲ, ଡ୍ରେସ୍ କ'ଣ ପାଇଁ ଖାଉଛ? ସେ ପାଇଁ ଆଲଣାରେ ଲକ୍ଷ୍ମଣ ରେଖା ଲଗାଇ ଦେଇଥିଲି, ସେମାନେ ଚଢ଼ି ପାରିବେନି କି ମୋ ଡ୍ରେସ୍ ଖାଇପାରିବେନି। ତଳେ ମଧ୍ୟ ଗୋଲ ବୁଲେଇକି ଜିନିଷ ରଖିଦେଇଥିଲି, ଖାଇବା ଜିନିଷ, ସେଠି ବି ଛାଡ଼ୁନାହାନ୍ତି, ଖାଇ ଦେଉଛନ୍ତି। ଯେହେତୁ ଆଜି ମଙ୍ଗଳା ଶ୍ରାଦ୍ଧ, ନନା ଆସିଥିଲେ ପୂଜା କରିବାକୁ। ଦେଖିଲା ବେଳକୁ ମମି ଏତିକି ଜିନିଷ ସବୁ କାଟି ରଖିଦେଇଛି। ତାପରେ ବସି ପଡ଼ିଥିଲି ଖାଇବା ପାଇଁ। ଲକ୍ଷ୍ମଣ ରେଖା ଲଗେଇଲା ବେଳେ ଏ ଜିନିଷଟିକୁ ମୁଁ ପାଇଲି, କ'ଣ କରିବି ଭାବୁଥିଲି। ଖାଲି ଏଇଟା ପାଇନି, ଆଉ ଗୋଟେ ଜିନିଷ ବି ପାଇଛି। ଦୀପ ଗୁଡ଼ିକ ଆଗ ବର୍ଷର କିଛି ପଡ଼ିଥିଲା, ତାକୁ ମଧ୍ୟ ପାଇଲି। ଦୀପ ରଙ୍ଗ ରଙ୍ଗ ଦୀପ କ'ଣ କରିବି? ଦେଇ ପିଣ୍ଡିରେ ଏଠି ଭୋଗ ଦିଆ ହେଇସାରିଛି। ତାପରେ ବାରିରେ ମଧ୍ୟ ଆମ ପୂର୍ବପୁରୁଷଙ୍କୁ ଦିଆଯାଇଥିଲା। ତାପରେ ମମି କହିଲା, ଯାହା ବଡ଼ଙ୍କୁ ସାନଙ୍କୁ ଘରେ ଦେଇ ଦେଇ ଆସିବୁ। ମୁଁ ଯାଇକି ଦେଇ ଦେଇ ଆସିଲି। ତାପରେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ଖାଇବା ଶେଷରେ କ୍ଷୀରିଟି ଖାଇ ଦେଇକି ବସିଲି ୟାଙ୍କୁ ଟିକେ ରଙ୍ଗ ଦେବା ପାଇଁ। ଯେହେତୁ ଆଗଥରକ ଜଳିକି ଏମାନେ ଟିକେ କଳା କଳା ଦେଖାଯାଉଛନ୍ତି ନା, ତାଙ୍କୁ ରଙ୍ଗ ଦେବା ଭିତରେ ମୋ ହାତର ଅବସ୍ଥା ଦେଖନ୍ତୁ। ସେ ପାଇଁ ମୋ ଭାଇ ବସି ପଡ଼ିଲା ଟିକେ ସାହାଯ୍ୟ କରିବାକୁ ମୋତେ। ଏବେ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ରହିଛି କାମ, ତା ଭିତରେ କିଛି କିଛି ବନେଇବା ପାଇଁ ଟ୍ରାଏ କରୁଥିଲି। ଜାଣିନି କେମିତି ଲାଗିବ, କିନ୍ତୁ ଯାହା ମନକୁ ଆସିଲା କରିଦେଇଛି। ରେଜଲ୍ଟଟା ପର ଭିଡ଼ିଓରେ ଜାଣିପାରିବେ।